ଏଇଟା ହେଉଛି ନ୍ୟାୟ, ମହିଳାଙ୍କୁ ନ୍ୟାୟ। ତଥାପି ନାରୀ ପା, ନାରୀ ପା ଦୁର୍ବଳ, ତା ପାଖରେ କେହି ନାହିଁ, ନା ତା ପାଖରେ ଧନ ସମ୍ପତ୍ତି ଅଛି, ନା କୌଣସି ଲୋକର ବଳ ଅଛି, ନା ସାହସ ଅଛି, କେହି କେହି କଥା। ରାଜ୍ୟରେ ମହିଳା ସମ୍ମାନ ଉପରେ ପ୍ରଶ୍ନ ଉଠାଇଲେ ବିଜେଡି ନେତ୍ରୀ। ସଂଯୁକ୍ତାଙ୍କ ଅଭିଯୋଗରେ ଚୁପ୍ ଶ୍ରୀକାନ୍ତଙ୍କ ଏତଲାରେ ଆକ୍ସନ। ସଂଯୁକ୍ତାଙ୍କୁ ଫସାଇବାକୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ବିକାଶ ବେହେରାଙ୍କୁ ମୋହରା ବନାଇଛନ୍ତି କି ଶ୍ରୀକାନ୍ତ? କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି ବିଜେଡି ନେତ୍ରୀ। ଉସରା ବିଧାୟକ ତାଙ୍କୁ ଚକ୍ରାନ୍ତ କରି ଫସାଇଥିବା ଅଭିଯୋଗ କରିଛନ୍ତି ବିଜେଡି ନେତ୍ରୀ ସଂଯୁକ୍ତା ମହଲା, ଆଉ ସିଧାସଳଖ ମହିଳା ସମ୍ମାନକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏଥିସହ ପୋଲିସର ପକ୍ଷପାତିତା ନେଇ କରିଛନ୍ତି ଅଭିଯୋଗ। ସେ କହିଛନ୍ତି ଶ୍ରୀକାନ୍ତଙ୍କ ଚାପରେ କାମ କରୁଛି ପୋଲିସ। ଉଲସରା ଥାନା ତାଙ୍କ ବିରୋଧରେ ହୋଇଥିବା ମାମଲା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସଂଯୁକ୍ତା। ସେ ଶ୍ରୀକାନ୍ତଙ୍କ ବିରୋଧରେ ଅଭିଯୋଗ ଆଣିଥିବାରୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଫସାଯାଇଛି। ମୁଁ ସେଥିରେ ଗୋଟିଏ କରିଛି ଭୁଲ, ମୋ ଫୋନ୍ ନମ୍ବରଟି ଦେଇଛି ସେକେଣ୍ଡ, ଗୋଟେ ୱାର୍ଡ ବି ମୁଁ ଚାଟିଂ କରିନି, କିଛି କରିନି। ମୋର ଯଦି ସେମିତି କିଛି ସେ ଲୋକ ସହିତ ଷଡ଼ଯନ୍ତ୍ର ଥାଆନ୍ତା, ମୁଁ ଫେସବୁକ୍ରେ କ'ଣ ନମ୍ବର ଦେଇଥାନ୍ତି? କେବେ ଦେଇନଥାନ୍ତି, ମୁଁ ତାକୁ ମେସେଞ୍ଜରରେ ଦେଇଥାନ୍ତି କି ହ୍ୱାଟ୍ସଆପ୍ରେ ଦେଇଥାନ୍ତି, କ'ଣ କରିଥାନ୍ତି? ପୋଲସୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ତାଙ୍କ ଝିଅଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ନେଇ ଗତ 16 ତାରିଖରେ ପୋଲସରା ଥାନାରେ ଏତଲା ଦେଇଛନ୍ତି ଶ୍ରୀକାନ୍ତ। ସଂଯୁକ୍ତା ମହଲା ନାମକ ମହିଳା ଓ ବିକାଶ ବେହେରା ନାମକ ବ୍ୟକ୍ତିଙ୍କ ନାଁରେ ଏତଲା ଦେଇଛନ୍ତି ବିଧାୟକ। ମୋବାଇଲ ଫୋନକୁ ଆସିଥିବା ମେସେଜ ଆଧାରରେ ସେ ଅଭିଯୋଗ ଆଣିଛନ୍ତି। ଶ୍ରୀକାନ୍ତ ଲେଖିଛନ୍ତି ଯେ ଏହି ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଚାଟିଂରେ ବିକାଶ ବେହେରା ତାଙ୍କୁ ଜୀବନରୁ ହତ୍ୟା କରିବା ପାଇଁ ସଂଯୁକ୍ତା ମହଲାଙ୍କୁ ସାହାଯ୍ୟ ମାଗୁଛନ୍ତି, ମୋତେ ଓ ମୋ ଝିଅକୁ ମାରିଦେବାକୁ ଚାହୁଁଛନ୍ତି। ଶ୍ରୀକାନ୍ତ ସାହୁଙ୍କ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଏନେଇ ବିଧାୟକ ଶ୍ରୀକାନ୍ତ ସାହୁ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ଅଭିଯୋଗକୁ ନେଇ ସଂଯୁକ୍ତା କହିଛନ୍ତି, ବିକାଶ ବେହେରା କିଏ ମୁଁ ଜାଣିନି। ସେ ବିକାଶ ବେହେରା କିଏ ମୁଁ ବି କହିପାରିବିନି, କାରଣ ବିକାଶ ବେହେରା ନାଁରେ ମୁଁ ମଧ୍ୟ ଏଫଆଇଆର୍ ଦେଇଛି, ମୋ ଏଫଆଇଆର୍ ଅନୁସାରେ କେସ୍ ହେଇନି। କିନ୍ତୁ ଶ୍ରୀକାନ୍ତ ସାହୁ କ'ଣ ଯାଇକି ଏଫଆଇଆର୍ ଦେଇଛି ମୋ ନାଁରେ, ଯାହାଫଳରେ କି ମୋତେ ଦଫା ଲାଗିଛି, ଯେଉଁଥିରେ କି ମୁଁ ଆରେଷ୍ଟ ହେଲା ଭଳିଆ। ମାନେ ଇଏ କି ପ୍ରକାର ଷଡ଼ଯନ୍ତ୍ର, ଇଏ କି ପ୍ରକାର ଆଇନ କାନୁନ, ଇଏ କି ପ୍ରକାର ପାୱାର, ଆପଣ ଏଇଠୁ ଚିନ୍ତା କରନ୍ତୁ। ବିଜେଡି ନେତ୍ରୀ ସଂଯୁକ୍ତା ମହଲା କିଛି ମାସ ପୂର୍ବେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ, ହେଲେ ମହିଳା ଥାନା ଶ୍ରୀକାନ୍ତଙ୍କ ବିରୋଧରେ କୌଣସି ଆକ୍ସନ ନେଲା ନାହିଁ। ପରେ ସଂଯୁକ୍ତା ନବୀନ ନିବାସଠୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ପହଞ୍ଚିଥିଲେ, ସେଠୁ ବି ନିରାଶ ହେବା ପରେ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମଧ୍ୟ ଏହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। 5-6 ମାସ ହେଲାଣି ଦୁଃଖରେ ଅଛି, ଘରେ ବସି ବସି, କାରଣ ବର୍ତ୍ତମାନ ସମସ୍ତେ ମୋର ବିରୋଧୀ। ଗୋଟେ ଲୋକ ଯଦି କୌଣସି ଇଏରୁ ଫସିଗଲା, ଗୋଟେ ଭୁଲ ଦିନେ କରିଥିଲି, ତା କଥାରେ ପଡ଼ିକିନା ଘର ସଂସାର ସବୁ ଛାଡ଼ିଲି, ଛାଡ଼ପତ୍ର ଦେଲି, ସବୁ କଲି, ତା ପାଇଁ ମୁଁ ଦଣ୍ଡଟି ପାଇଲି। ବହୁତ ସାଙ୍ଗ ଥିଲେ ମୋର, ବର୍ତ୍ତମାନ କେହି ନାହାନ୍ତି ମୋ ପାଖରେ, କାହାରି ଗୋଟେ ଫୋନ୍ ଆସୁନି। ତେଣୁ ପରିବାର ଘରଦ୍ୱାର ଯାହା ସବୁ ତ ଧ୍ୱଂସ ହେଲା। ଜଣେ ଯେତେବେଳେ ନ୍ୟାୟରେ ଯାଏ ସେ ଏକୁଟିଆ ଲଢ଼େ। ମୋର ଗୋଟିଏ ଭରସା, ମୁଁ ସତରେ ଅଛି ଆଉ ଭଗବାନଙ୍କ ଉପରେ ମୋର ଭରସା ଅଛି। ପ୍ରଶ୍ନ, କାହା ସୁରକ୍ଷାରେ ଯୌନ ବ୍ୟଭିଚାର ଅଭିଯୁକ୍ତ ବିଜେଡି ବିଧାୟକ? ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ କାହିଁକି ହେଉନାହିଁ ଆକ୍ସନ? କାହିଁକି ସଂଯୁକ୍ତାଙ୍କ ଏତଲା ଆଧାରରେ ପୋଲିସ କରୁନାହିଁ କାର୍ଯ୍ୟାନୁଷ୍ଠାନ? ନିଜ ଦଳର ମହିଳା ନେତ୍ରୀଙ୍କୁ ନ୍ୟାୟ ଦେଇପାରୁନଥିବା ବିଜେଡି ସରକାର ସାଧାରଣ ମହିଳାଙ୍କୁ କେମିତି ଦେବ ସୁରକ୍ଷା? ମାଆକୁ ସମ୍ମାନର ନାରା ଦେଉଥିବା ଦଳର ଇଏ କି ମହିଳା ସମ୍ମାନ? ମହିଳାଙ୍କୁ ମିଛ କେସ୍ରେ ଫସାଇବାକୁ ଷଡ଼ଯନ୍ତ୍ର ରଚିଥିବା ବିଧାୟକଙ୍କ କାରନାମାକୁ ଦେଖୁଛନ୍ତି କି ମୁଖିଆ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।